ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, କ୍ଷୀର ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ବୋଲି ସମସ୍ତେ ଜାଣନ୍ତି। ତେବେ ଏହାକୁ ଯଦି ଭୁଲ ଜିନିଷ ସହିତ ସେବନ କରାଯାଏ, ତେବେ ଏହା ବିଷ ପାଲଟିଯାଏ ବୋଲି ଆପଣମାନଙ୍କ ଭିତରୁ ଅନେକ ହୁଏତ ଏକଥା ଜାଣିନଥିବେ। କ୍ଷୀର ସହିତ ଯାହା କିଛି ସେବନ କରାଯାଏ, ଏହାର ସିଧାସଳଖ ପ୍ରଭାବ ଆମ ଶରୀର ଉପରେ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା କ୍ଷୀର ସହିତ କ'ଣ ଖାଇବା ଉଚିତ ନୁହେଁ। ଫଳ। ଫଳ ଖାଇବା ପୂର୍ବରୁ, ପରେ କିମ୍ବା ଏକା ସାଙ୍ଗରେ କେବେ ବି କ୍ଷୀର ପିଅନ୍ତୁ ନାହିଁ। କ୍ଷୀର ସହିତ ସପୁରୀ କିମ୍ବା କମଳା ଖାଇବା ଦ୍ୱାରା ଏହା ପେଟ ଖରାପ ଓ ବାନ୍ତି ସମସ୍ୟା ସୃଷ୍ଟି କରିପାରେ। କ୍ଷୀର ସହିତ କଦଳୀ ଖାଇବା ଉଚିତ ନୁହେଁ। ଉଭୟ ଜିନିଷ କଫ ସୃଷ୍ଟି କରିବାର ମୁଖ୍ୟ କାରଣ ହୋଇଥାଏ। ଅଧିକାଂଶ ଲୋକ ସକାଳ ଜଳଖିଆରେ କ୍ଷୀର ସହିତ କଦଳୀ ଖାଇଥାଏ। ଆପଣ ଯଦି ଏପରି କରୁଥାନ୍ତି, ତେବେ ଏପରି ଜମା ବି କରନ୍ତୁ ନାହିଁ। ମସଲାଯୁକ୍ତ ଖାଦ୍ୟ। କ୍ଷୀର ସହିତ ମସଲାଯୁକ୍ତ ଖାଦ୍ୟ କିମ୍ବା ଫ୍ରାଏଡ୍ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ଚର୍ମ ରୋଗର କାରଣ ପାଲଟିପାରେ। ବ୍ରେଡ୍ ଓ ବଟର। ଅନେକ ଲୋକ କ୍ଷୀର ସହିତ ବ୍ରେଡ୍ ଏବଂ ବଟର ଖାଇଥାନ୍ତି। ମାତ୍ର କ୍ଷୀର ପିଇବା ଗୋଟିଏ ସମ୍ପୂର୍ଣ୍ଣ ମିଲ୍ ସହିତ ସମାନ ଅଟେ। ଏପରି ସ୍ଥଳେ ବ୍ରେଡ୍ ଓ ବଟର ଖାଇବା ଦ୍ୱାରା ପେଟ ଭାରି ହୋଇଯାଏ। ମାଛ। ମାଛ ଓ କ୍ଷୀର ଏକା ସହିତ ଖାଇବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଚର୍ମ ରୋଗ, ଆଲର୍ଜି କିମ୍ବା ଗ୍ୟାସ୍ ସମସ୍ୟା ସୃଷ୍ଟି ହୋଇଥାଏ। ବିରି ଡାଲି। ବିରି ଡାଲି ସହିତ କେବେ ବି କ୍ଷୀର ସେବନ କରିବା ଉଚିତ ନୁହେଁ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଠିକ୍ ନୁହେଁ, କାରଣ ଏହା ଗ୍ୟାସ୍ ଓ ଅମ୍ଳ ସମସ୍ୟା ସୃଷ୍ଟି କରିଥାଏ। ଦହି। କ୍ଷୀର ସହିତ କଦାପି ଦହି ଖାଇବା ଉଚିତ ନୁହେଁ। ଏହାକୁ ଏକା ସାଙ୍ଗରେ ସେବନ କରିବା ଦ୍ୱାରା ଅମ୍ଳ, ଗ୍ୟାସ୍ ଏବଂ ବାନ୍ତି ହେବା ସହିତ ଫୁଡ୍ ପଏଜନ୍ ହେବା ଭଳି ସମସ୍ୟା ଦେଖା ଦେଇଥାଏ। ଦହି ଖାଇବାର ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ପରେ କ୍ଷୀର ପିଇବା ଉଚିତ। ଚାଉଳ କ୍ଷୀରି ସହିତ ରାଇତା କେବେ ବି ଖାଆନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।